ସାର୍ ଆମେ ପଞ୍ଚଗାଁରୁ କନକତୁରା ଯାଇ ବାଇକ୍ ରାଇଡିଂ କର୍ମା, ଆଉ କେନ୍ତା ସିନେରୀ ରହୁଛି ଦେଖ୍ମା। ମୁଇଁ ଡିଟେଲ୍ସ ରାସ୍ତାକେ ପୁରା ବଢ଼ିଆ ସେ ସିନେମେଟିକ୍ ଭିୟୁରେ ଦେଖାମି, ସେଟା ସବ୍କେ ବଢ଼ିଆ ଲାଗ୍ବା। ଆରାମସେ ଆସୁନ ଭିଡ଼ିଓକେ ଦେଖ। ଠିକ୍ ଅଛେ, ଆମେ ଇହାଦି ବାହାରି ଗଲୁ ପଞ୍ଚଗାଁନୁ। ଚାଲ ଆରାମସେ ଚାଲ, କାଁ ଗଡ଼ବଡ଼ ଏଡ଼କି ବଡ଼ ରୋଡ଼େ। ଇନୁ ଭୋଜନ ସାଇଟ୍ ଆଡ଼େ ଯଦି ଯିମା ବେଲେ ଆମେ ଚିକିଲାପାଲି ଗାଁକେ ପଲେଇ ଯିମା, ବିକମ୍ପାଲି ଛକ ନେଇକି ଆମେ ପଲେଇ। ତାପରେ ରାଇଟ୍ ସାଇଡ଼୍ ଆଡ଼େ ଦେଖିପାରୁଥିଲେ ଭିକମ୍ପାଲିର ହାଇସ୍କୁଲ, ତାପରେ ହାଇସ୍କୁଲ ପୁଡ଼ିଆ ଏଇଟା ଗୋଟେ ଭିକମ୍ପାଲିର। ଲେଫ୍ଟ ସାଇଡ଼୍ ଆଡ଼େ ବାଉସନ୍ଟା ବି ଚକ୍ ପଡ଼ୁଛି। ତ ଫିରିଲା ବେଲେ ଆମେ ଏଇନେ ଅଟକିମା ଦେଖାମା ଟିକେ ମନ୍ଦିରକେ, ଫିରିଲା ଲେଖା ନେଇ ଅଟକିଛେ। କାଞ୍ଜିହରଣର ପଡ଼ାଟି ଆଇଛା। ହଁ, ଯେନ୍ ପାହାଡ଼ଟା ରାଇଟ୍ ସାଇଡ଼୍ ଅଛି ଏଇଟା ପୁରା ରାୟଗଡ଼ ଯେ ଆମର ଲାଗି ଯାଇଛେ। ଆମର ଡେବରି ଆଡ଼େ କାନ୍ଦିହରଣ ଗାଁ ପଡ଼ୁଛି, ଆମର ଡେବରି ଆଡ଼େ ବାଦିମାଲ ବରଦରା ଛକ ରହୁଛି। କୁଆକୁଣା ଛକ ଖୋଲି ଆସିନା ଆମେ ଏଇଟା ଇଣ୍ଡିଆନ ଅଏଲ ତ କନକତୁରା ଇନୁ ଲଗଭଗ ଆଉ 500 meters ଅଛି। ଲେକିନ୍ ଆମେ ଆଜର ଯେନ୍ ନେଇ ଯାଉ ଇନୁ ଆଗି ଟେକିଂ ଫେକିଂ ଚାଲୁଥିବା, ଇନୁ ଭାଗ ଆରାମସେ ପେଟ୍ରୋଲ ଭରମା ଆଉ ମନ୍ଦିର ଟିକେ ଦେଖମା। ଆମର ପାଖର ବଢ଼ିଆ ଜାଗା ମାନ ଦେଖବାର୍ ଲାଗି ଆମର ଚ୍ୟାନେଲ୍ କେ ଆରାମସେ ସବସ୍କ୍ରାଇବ୍ କରୁନ୍।